ଘରେ ଶୁଖିଲା ଫୁଲ ରଖନ୍ତୁ ନାହିଁ। ଘରେ ଝୁଣା ଧୂଆଁ ଦେବା ଶୁଭ ହୋଇଥାଏ। ପ୍ରତି ଗୁରୁବାର ତୁଳସୀ ଗଛରେ ପାଣି ସହିତ କ୍ଷୀର ମିଶାଇ ତୁଳସୀ ଗଛରେ ଦିଅନ୍ତୁ। ତାୱାରେ ରୁଟି ସେକିବା ପୂର୍ବରୁ ତାୱାରେ କିଛି କ୍ଷୀର ଛିଟା ଦେବା ଶୁଭ ହୋଇଥାଏ। ପ୍ରଥମ ରୁଟି ଗାଈକୁ ଦେବା ଶୁଭ ହୋଇଥାଏ। ଘରେ ତିନୋଟି କବାଟ ଗୋଟିଏ ସରଳ ରେଖାରେ ରହିବା ଅନୁଚିତ। ତୁଳସୀ ଗଛ ପୂର୍ବ ଦିଗରେ କିମ୍ବା ପୂଜା ସ୍ଥଳୀରେ ରଖନ୍ତୁ। ଗୋଲ ଧାର ଥିବା ଫର୍ଣ୍ଣିଚର ଘର ପାଇଁ ଶୁଭ ହୋଇଥାଏ। ଦକ୍ଷିଣ ପୂର୍ବ ଦିଗର କୋଣରେ ସବୁଜିମା ଭରା ଚିତ୍ର ଲଗାନ୍ତୁ। ଘରେ ଭଙ୍ଗା ଏବଂ ଅନାବଶ୍ୟକ ସାମଗ୍ରୀ ରଖନ୍ତୁ ନାହିଁ। ବୈଠକ ଘରେ ସନ୍ଥ ମହାତ୍ମାଙ୍କ ଆଶୀର୍ବାଦ ମୁଦ୍ରାର ଫଟୋ ରଖନ୍ତୁ। ଗୃହର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ପଥର କିମ୍ବା ଧାତୁର ଗୋଟିଏ ଲେଖାଏଁ ହାତୀ ରଖିଲେ ସୌଭାଗ୍ୟ ବୃଦ୍ଧି ହୋଇଥାଏ।